ହାଇ ସାଙ୍ଗମାନେ, ଓମ୍ ଶାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଆସିଥିଲି ସର। ସରରୁ ଫେରୁ ଫେରୁ ରାସ୍ତାରେ ହଠାତ୍ କିନା ବର୍ଷା ହେଲା। ତେଣୁ ମୁଁ ହଠାତ୍ କି ଆଉ ରେନକୋଟ୍ଟା ବ୍ୟାଗ୍ରୁ କାଢ଼ିକି ଆଉ ପିନ୍ଧି ପାରିଲିନି, କାହିଁକିନା ଏତେ ଜୋରରେ ବର୍ଷା ହେଉଥିଲା ଯେ ରେନକୋଟ୍ ପିନ୍ଧୁ ପିନ୍ଧୁ ଓଦା ହେଇଯିବି। ଟିକେ ସ୍ପିଡ଼ ବଢ଼ିକି ପଳେଇଲି। ଦେଖିଲି ଆଗରେ ସାଇଡ଼୍ରେ ଗୋଟେ ଗଛଟେ ଅଛି। ଯାଉଛି, ଦେଖନ୍ତୁ ସେ ଗଛର, ଦେଖନ୍ତୁ ଆପଣ, ଛୋଟିଆ ଗଛଟେ, ବେଶୀ ବଡ଼ ଗଛଟେ ନୁହେଁ, ଛୋଟ ଗଛଟା ଅଛି। କିନ୍ତୁ ସେଇ ଗଛ ପାଖରେ ଛିଡ଼ା ହେଇକି ମୁଁ ଆରାମସେ ରେନକୋଟ୍ଟା କେମିତି ପିନ୍ଧିକି ଆରାମ ଯାଉ ପିନ୍ଧି ପକେଇଲି ରେନକୋଟ୍ଟା। ଏଇଠି ଦେଖିପାରୁଛନ୍ତି ତ, ମାନେ ଗଛ ଆମର କେତେ ଉପକାରର ଆସେ। ଏ ଗଛଟା ଥିଲା ବୋଲି ମୁଁ ଏଠି ରେନକୋଟ୍ଟା ଛିଡ଼ା ହେଇକି ପିନ୍ଧି ପାରିଲି ଖୁସିରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଦେଖିବେ ୟାର ଉପକାର ଆପଣ ବହୁତ ପାଇବେ। ଆଉ ଗୋଟେ କଥା, ଗଛଟାକୁ ଆପଣ ଯେଉଁଠି ସେଠି ଲଗାଇ ଦିଅନ୍ତୁନି। କେଉଁଠି ଘର କରିବାର ଥିବ ଫ୍ୟୁଚର୍ରେ, କେଉଁଠି ରାସ୍ତା ଯିବାର ଥିବ, ଟିକେ ଦୂରେଇକି ଲଗାନ୍ତୁ, ଯେଉଁଠି କି ରାସ୍ତା ଗଲେ ବି ଗଛର କିଛି କଟା ଯାଇ କଟାଯିବ ନାହିଁ କି ଘର କଲେ ବି ଗଛଟା କଟାଯିବ ନାହିଁ। ତେଣୁ ସେମିତି ଜାଗାରେ ଗଛଟା ଲଗାନ୍ତୁ। ଦେଖିବେ ଆପଣ, ଗଛ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିପାରିବ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଗୋଟେ ଗଛ ଲଗାନ୍ତୁ। ଓମ୍ ଶାନ୍ତି, ରହିଲି।